ଶେଷ ଶଯ୍ୟାରେ ମନେ ପଡ଼ୁଛି ଜଙ୍ଗଲୀ ଜନ୍ତୁ ସହ ସମ୍ପର୍କର କାହାଣୀ, ମନେ ପଡ଼ୁଛି ବାଘୁଣୀ ସହ ବିତାଇଥିବା ସବୁ ମୁହୂର୍ତ୍ତ, ଆଉ ମା ଝିଅର ଏକ ନିଆରା ସମ୍ପର୍କ। 90 ବର୍ଷ ବୟସରେ ବାଘୁଣୀ ଖଇରିକୁ ଝୁରି ହେଉଛନ୍ତି ତାକୁ ପାଳିଥିବା ନିହାର ନଳିନୀ ସ୍ୱାଇଁ। ଦେଖନ୍ତୁ ଏହି ରିପୋର୍ଟ। ଏହି କଥା ପଦକ ହିଁ ସ୍ପଷ୍ଟ କରୁଛି ମଣିଷ ଓ ଜନ୍ତୁ ମଧ୍ୟରେ ଥିବା ସମ୍ପର୍କର ଭିନ୍ନ ଏକ ଦିଗକୁ। ପ୍ରାୟ 4 ଦଶନ୍ଧି ତଳର କଥାକୁ ଝୁରି ହେଉଛନ୍ତି ନିହାର ନଳିନୀ ସ୍ୱାଇଁ। 90 ବର୍ଷ ଛୁଇଁଥିବା ଏହି ବର୍ଷିଆନ ମହିଳା ଦିନେ କୋଳେଇ କାଖେଇ ବଢ଼େଇଥିଲେ ଗୋଟିଏ ବାଘୁଣୀକୁ। କୁକୁର ବ୍ଲାକି ଓ ବାଘୁଣୀ ଖଇରି ମଧ୍ୟରେ ଥିଲା ନିଆରା ସମ୍ପର୍କ। ଜଙ୍ଗଲର ବାଘୁଣୀ ହୋଇଯାଇଥିଲା ଘରର ଜଣେ ସଦସ୍ୟ। କେହି ଡରୁନଥିଲେ, ସମସ୍ତେ ପାଖକୁ ଆସି ତାକୁ ଆଉଁସି ଦେଉଥିଲେ, ତେଣୁ ସେ ସମସ୍ତଙ୍କ ପାଖକୁ ଯାଉଥିଲା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ସରୋଜ ରାଜ ଚୌଧୁରୀ ଓ ପତ୍ନୀ ନିହାର ନଳିନୀ ଜଙ୍ଗଲକୁ ଯିବା ବାଟରେ ପାଇଥିଲେ ବାଘ ଛୁଆଟିକୁ। ଏହା ହେଉଛି ଅଗଷ୍ଟ ମାସ 1974 କଥା। ବାଘ ଛୁଆଟିକୁ ନିଜ ପାଖରେ ରଖି ଝିଅଟିଏ ପରି ପାଳିଥିଲେ ଉଭୟ ସରୋଜ ରାଜ ଓ ନିହାର ନଳିନୀ। ସରୋଜ ବାବୁଙ୍କ ପାଖରେ ଥିବା ଅନ୍ୟ ଜନ୍ତୁଙ୍କ ସହ ବଢ଼ିଥିଲା ଖଇରି, କିନ୍ତୁ ତାର ପ୍ରିୟ ସାଙ୍ଗ ଥିଲା କୁକୁର ବ୍ଲାକି। ଖଇରିକୁ ଦେଖିବାକୁ ପିଲାଠୁ ବୁଢା ଯାଏ ଭିଡ଼ ଜମାଉଥିଲେ। ଆମେ ଯାଇଥିଲୁ ଜଙ୍ଗଲକୁ, ଜଙ୍ଗଲକୁ ଯାଇଥିଲୁ, ସେ ଜଙ୍ଗଲ ବିଭାଗରେ କାମ କରୁଥିଲେ ମିଷ୍ଟର, ଜଙ୍ଗଲକୁ ଯାଇଥିଲୁ, ସେ କରରେ ଥିଲା, ଗୋଟେ ପଥର, ବଡ଼ ପଥର ସବୁ ଥିଲା, ସେ କରରେ ଲୁଚିକି ଥିଲା, ତାକୁ ଯେମିତି ଦେଖିଲୁ ତାକୁ ଧରିକି ନେଇ ଆସିଲୁ। ସେ ପଳେଇ ଆସିଲା, କିଛି ଖଣ୍ଡିଆ ଖାବରା କରିନି, ଆସିକି ତ ରହିଲେ ତାପରେ ଆଉ। ବାଘକୁ ଦେଖିବା ପାଇଁ ଲୋକ ଖାଲି ଘେରି ଯାଇପାରିଲେ ଆଉ, ବହୁତ ଲୋକ ଖାଲି ଚାରି, ସେ ଗୋଟେ ଗାଡ଼ିରେ ଜାଲି ଲାଗିଥିଲା, ସେଇ ଗାଲି ଭିତରେ ସେ ଖଇରିକୁ ରଖି, ଛୋଟ ବାଘ, ଏଡ଼େ ବଡ଼ ବାଘ ହୋଇଥିଲା, ତାପରେ ଏଡ଼େ ବଡ଼ ବାଘ ହେଲା, ସବୁ ତାକୁ ଧରିକି ନେଇକି ଆସନ୍ତି। ଦୀର୍ଘ 7 ବର୍ଷ ଧରି ପାଖରେ ରହିବା ପରେ 1981 March 28 ଜଳାନ୍ତକ ରୋଗରେ ପୀଡ଼ିତ ହୋଇ ଯଶୀପୁରରେ ପ୍ରାଣ ହରାଇଥିଲା ଖଇରି। ତାହାର ସ୍ମୃତିକୁ ମନେ ପକାଇ ନିଜ ଡାଇରୀରେ ସରୋଜ ରାଜ ଲେଖିଥିଲେ, ଖଇରି ମୃତ୍ୟୁର ଏତେ ଦିନ ପରେ ବି ଆଜି ଯାଏ ମୁଁ କେବେ ଭାବି ବି ପାରେ ନାହିଁ ଯେ ଖଇରି ଥିଲା ଜଙ୍ଗଲର ଗୋଟିଏ ଜଙ୍ଗଲୀ ପଶୁ। ଏବେ ବି ମୋର ମନେ ହୁଏ ଯେ ଖଇରି ଥିଲା ମୋର ଅତି ଆପଣାର ଗେହ୍ଲା ଝିଅ ଓ ଜନ୍ମ ଜନ୍ମର ପରିଚୟ। ଏ ଜନ୍ମରେ ସିନା ସେ ମୋତେ ଛାଡ଼ି ଚାଲିଗଲା, ଆର ଜନ୍ମରେ ସେ ନିଶ୍ଚେ ମୋର ମା ହେଇ ଜନ୍ମ ହେବ। ଖଇରି ରହିଲା ଆମ ପାଖରେ, ଶୋଉଥିଲା ଆଉ ରହିଥିଲା, ତାପରେ ସେ ତ ଚାଲିଗଲା, ତା କବର ଦେଇଦେଲୁ ସେଇଠି, ସେଇ ଯଶୀପୁରରେ ଗୋଟେ କବର ଖୋଳିକି କଫିନ ବାକ୍ସରେ ତାକୁ ପୁରେଇକି ତାକୁ କବର ଦେଇଦେଲୁ। ଦୀର୍ଘ 39 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଆସିଛି ବାଘରାଣୀ ଖଇରିର କାହାଣୀ, କାରଣ ନିଜର ଶେଷ ଜୀବନରେ ଖଇରିକୁ ଝୁରି ହେଉଛନ୍ତି ତାର ପାଳିତା ମା ନିହାର ନଳିନୀ। ବ୍ୟୁରୋ ଇନପୁଟ୍ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।